କଟକ ସହରରେ ଜନସଂଖ୍ୟା ସହ ତାଳ ଦେଇ ବୃଦ୍ଧି ପାଉଛି କୋଠାବାଡ଼ି, ଅଣନିଶ୍ୱାସୀ ସହରବାସୀ। ସହର ଭିତରେ ପର୍ଯ୍ୟାପ୍ତ ପରିମାଣରେ ନାହିଁ ଖୋଲା ସ୍ଥାନ। ଏହି ଅଭାବକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଖୋଜା ଚାଲିଛି ଓପନ୍ ସ୍ପେସ। ଦେଖିବା ଏହି ରିପୋର୍ଟ। କଂକ୍ରିଟ ଜଙ୍ଗଲରେ ପରିଣତ ହେବାକୁ ଲାଗିଛି କଟକ ସହର। ଯୁଆଡ଼େ ଦେଖିଲେ କେବଳ କୋଠାବାଡ଼ିର ଦୃଶ୍ୟ, ସହରରେ ନାହିଁ ପର୍ଯ୍ୟାପ୍ତ ପରିମାଣର ଖୋଲା ରାସ୍ତା। ବହୁ ସରକାରୀ ଖୋଲା ସ୍ଥାନରେ ଅଳିଆ ଆବର୍ଜନା ପକାଯାଉଛି, ଆଉ କେଉଁଠି ଗାଡ଼ି ପାର୍କିଂ କରାଯାଉଛି। ଜନସଂଖ୍ୟା ତୁଳନାରେ ଯଥେଷ୍ଟ କମ୍ ରହିଛି ଆମୋଦ ପ୍ରମୋଦର ସ୍ଥାନ, ଯାହାକୁ ନେଇ ଏବେ ସିଏମ୍ସି ଆରମ୍ଭ କରିଛି ଖୋଲା ସ୍ଥାନ ଚିହ୍ନଟ ଅଭିଯାନ। ବିଡ଼ାନାସୀରୁ ମହାନଦୀ ବିହାର ପର୍ଯ୍ୟନ୍ତ 68ଟି ୱାର୍ଡ଼ରେ ମୋଟ 35ଟି ଖୋଲା ସ୍ଥାନ ଚିହ୍ନଟ ହୋଇଛି। ଏହାକୁ ବ୍ୟବହାର ଉପଯୋଗୀ କରିବାକୁ ପ୍ରୟାସ ଆରମ୍ଭ କରିଛି ସିଏମ୍ସି। ବର୍ତ୍ତମାନ ସମସ୍ତଙ୍କ ମାନେ ଏମିତି ଆମ ୱାର୍ଲ୍ଡ ହେଲାଣି, କେଉଁ ଫିଜିକାଲ ଆକ୍ଟିଭିଟି ବି ନିଡେଡ୍ ଅଛି, ବଟ୍ ପିଲାମାନେ ମୋବାଇଲ ଆଡିକ୍ଟେଡ୍ ହେଉଛନ୍ତି, ଯେଉଁଟାକି ଭଲ ନୁହଁ। ମେଣ୍ଟାଲି ଇଟ୍ ଇଜ୍ ହାର୍ମଫୁଲ୍। ବହୁତ ସାରା ଓପନ୍ ସ୍ପେସ୍ ଅଛି ଆପଣଙ୍କ ସାମ୍ନାରେ, ଫ୍ରଣ୍ଟ ଏକ୍ସାମ୍ପଲ୍ ଏତେ ବଡ଼ ଏକ୍ସାମ୍ପଲ୍ ଅଛି ଦେଖୁଛନ୍ତି। ତ ଏଠି ଯଦି ଗୋଟେ ଆମ ସେଲ୍ଫ ଆମେଜମେଣ୍ଟ ପାଇଁ ହେବ କିଛି, ତ ଏଇଟା ବେଟର ଅପସନ୍। ଏଇଟା ଯେଉଁ ପ୍ରୋଜେକ୍ଟ ହେଉଛି ସେଥିପାଇଁ ମୁଁ ବହୁତ ଖୁସି। ଲାଇକ୍ ଆମ ଏଇଠୁ ପିଲାବେଳେ ଆସୁଛି, ସେତେବେଳେ ଏଇଠି ବହୁତ ସାରା ଓପନ୍ ସ୍ପେସ୍ ଥିଲା, ବଟ୍ ଯେମିତି ମୁଁ ଧୀରେ ଧୀରେ ଆସୁଛି ଘର ଉପରେ ଘର ହେଇଚାଲିଛି, ଆଉ ଓପନ୍ ସ୍ପେସେସ୍ କମି ଚାଲିଛି। ସୋ ଯଦି ଯେତିକି ସ୍ପେସ୍ ଅଛି ସେଇଥିରେ କିଛି ଆମ୍ୟୁଜମେଣ୍ଟ କିଛି ଆମ ଏଣ୍ଟରଟେନମେଣ୍ଟ ହେବ ତ ବେଟର। ଆମମାନେ ମେ ବି ଫୋନ୍ ଆଉ ଟିଭିକୁ ଇଗ୍ନୋର କରିକି ଏଇଠିକୁ ଆସିକି ଆମର ଲାଇକ୍ ଏକ୍ସରସାଇଜ୍ ବି ହେବ, ଆମେ ଫିଟ୍ ବି ରହିବୁ। ଫିଟ୍ ରହିଲେ କିଛି ଡିଜିଜ୍ ହେରିକା ବି ହେବନି। ସୋ ଏଇଟା ଆମ ପାଇଁ ଓଲ୍ଡ ଏଜ୍ ସବୁ ଏଜ୍ ଲୋକମାନଙ୍କ ପାଇଁ ବହୁତ ଭଲ। ବଦଳିବ ସହରର ଚିତ୍ର। ମୁକ୍ତା ଯୋଜନା ଏବଂ ସ୍ମାର୍ଟ ପାର୍କ ଯୋଜନାରେ ଆଗେଇ ଚାଲିଛି କାମ। 15ରୁ 20 ସ୍ମାର୍ଟ ପାର୍କ ପାଇଁ ଯୋଜନା କରୁଛି କଟକ ମହାନଗର ନିଗମ। ଏହି ସ୍ଥାନଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୁଲାବୁଲି ଖେଳକୁଦ ସହିତ ମୁକ୍ତ ଆକାଶରେ ଅମ୍ଳଜାନ ପାଇପାରିବେ ସହରବାସୀ। ଓପନ୍ ସ୍ପେସ୍ ପଡ଼ିଛି, ସେମିତି ପ୍ରାୟ ଜାଗାରେ ସବୁ ଗାଡ଼ି ପାର୍କିଂ କରିଦେଉଛନ୍ତି ଛୋଟ ଛୋଟ ଜାଗା। ଆମର ଯେଉଁ ଅରୁଣ ପଣ୍ଡାଙ୍କ ତାଙ୍କ ଘର ପାଖରେ ଗୋଟେ ଅଛି, ସେଠି ସେମିତି ଅଳିଆ ଫଳିଆ ସବୁ ଫୋପାଡ଼ିକି ରଖିଛନ୍ତି, କିଛି ଓପନ୍ ସ୍ପେସ୍ କାମ କରୁନି। ଯେହେତୁ ଏଇଟା ସିଡି ଏରିଆରେ ଆସୁଛି, ସେମାନେ କିଛି କରୁନାହାନ୍ତି। ମ୍ୟୁନିସିପାଲିଟି ଏଇଟା ପଦକ୍ଷେପ ନେବ ବୋଲି ଆମେ ନିଶ୍ଚିନ୍ତ ଭାବରେ ଜାଣିଛୁ। ଆଉ ଯେଉଁଟା ୟୁଜ୍ରେ ନଥିଲା ସେଟାକୁ ଆମେ ଆଇଡେଣ୍ଟିଫାଇ କରିକି ଛୋଟ ଛୋଟ ନେବରହୁଡ଼ ପାର୍କ ସ୍ମାର୍ଟ ପାର୍କ ପ୍ରୋଜେକ୍ଟ ଅଣ୍ଡରରେ ଆମେ ଷ୍ଟାର୍ଟ କରିଛୁ। ଆରାଉଣ୍ଡ 20-25 ଗାର୍ବେଜ୍ ଭଲନରେବଲ୍ ପଏଣ୍ଟ ଆଇଡେଣ୍ଟିଫାଇ କରାଯାଇଛି, ଆଉ ସ୍ମାର୍ଟ ପାର୍କ ଅଣ୍ଡରରେ 14 ପାର୍କସ ଆଇଡେଣ୍ଟିଫାଇ କରାଯାଇଛି ଛୋଟ ଛୋଟ ସାଇଜ୍ରୁ। ଗୁଡ଼ାଏ ଜାଗାରେ କାମ ଷ୍ଟାର୍ଟ ହେଇଯାଇଛି। ଇନଫ୍ୟାକ୍ଟ ସ୍ମାର୍ଟ ପାର୍କ ଅଣ୍ଡରରେ ଯଦି ଆପଣ ଦେଖିବେ ଆମର ଗୋରାକବର ସାମ୍ନେ କାମ ଆରମ୍ଭ ହେଇଯାଇଛି, ତାପରେ ନଜରପୁରରେ କାମ ଆରମ୍ଭ ହେଇଛି, ସେକ୍ଟର 6ରେ ଆରମ୍ଭ ହେଇଛି, ତ ଅଲଗା ଅଲଗା ଜାଗାରେ କାମ ଅଲରେଡି ଆରମ୍ଭ ହେଇଯାଇଛି। ସରକାରୀ ଜମି ଫାଙ୍କା ପଡ଼ିଲେ ବଢ଼େ ଜବରଦଖଲର ସମ୍ଭାବନା। ସିଏମ୍ସିର ଏହି ପଦକ୍ଷେପ ଆଗାମୀ ଦିନରେ କଟକ ସହରର ଚିତ୍ର ବଦଳାଇ ପାରିବ, ଏହା ନିଃସନ୍ଦେହ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।